ବ୍ରହ୍ମପୁରରେ ୱାଟର ଏଟିଏମ୍‌କୁ ନେଇ ବଡ଼ ବିବାଦ। ୱାଟର ଏଟିଏମ୍ କାହାର, କେତେ ଟଙ୍କାରେ ଖୋଲାଯାଇଛି ୱାଟର ଏଟିଏମ୍? ପଦାରେ ପଡ଼ିଛି ବ୍ରହ୍ମପୁର ମହାନଗର ନିଗମର ଦୋମୁହା ନୀତି। ପଥିକମାନଙ୍କ ଜଳକଷ୍ଟ ଦୂର କରିବା ପାଇଁ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଖୋଲାଯାଇଛି ୱାଟର ଏଟିଏମ୍, କିନ୍ତୁ ଏହାର ମାଲିକାନାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ କହୁଛି ୱାଟର ଏଟିଏମ୍ ବ୍ରହ୍ମପୁର ମହାନଗର ନିଗମର ନୁହେଁ, କାରଣ ଏ ସଂକ୍ରାନ୍ତୀୟ କୌଣସି ପ୍ରଶ୍ନର ଉତ୍ତର ରଖିନି ବ୍ରହ୍ମପୁର ମହାନଗର ନିଗମ। ଓଲଟା ୱାଟର ଏଟିଏମ୍ ବିଏମ୍ସିର ନୁହେଁ ବୋଲି ପ୍ରଶ୍ନର ସିଧାସଳଖ ଉତ୍ତର ଦେଇଛି ମହାନଗର ନିଗମ। ଅନ୍ୟପଟେ ବାହ୍ୟ ମରାମତି ପାଇଁ ବିଏମ୍ସି ପକ୍ଷରୁ ଖର୍ଚ୍ଚ ହୋଇଛି 1,00,000 ଟଙ୍କା। ତେବେ ୱାଟର ଏଟିଏମ୍କୁ ନେଇ ବିଏମ୍ସିର ଦୋମୁହା ନୀତିକୁ ନେଇ ଉଠିଛି ପ୍ରଶ୍ନ। ବିଏମ୍ସି କାର୍ଯ୍ୟାଳୟରେ ମୁଁ ଗୋଟେ ସୂଚନା ଅଧିକାର ତଥ୍ୟ ବି ମାଗିଲି, ତଥ୍ୟରେ ସେମାନେ ଦେଲେ ଯେ ଆମେ ୱାଟର ଏଟିଏମ୍ ଆମେ ତିଆରି କରିନୁ, ନିର୍ମାଣ କରିନୁ। ତାହେଲେ ଏଠି ପ୍ରଶ୍ନ ଉଠୁଛି ଯେ ବିଏମ୍ସି ତିଆରି କରିନି, ମୁଖ୍ୟମନ୍ତ୍ରୀ ଉଦାହରଣ କଲେ ପ୍ରଥମ କଥା, ଦ୍ୱିତୀୟରେ ଏଟିଏମ୍ ଯଦି ଖରାପ ହେଲା ତାହେଲେ ବିଏମ୍ସି କମିଶନ କ'ଣ କୁଆଡ଼େ କହୁଛନ୍ତି ସେଟା ସଜାଡ଼ିବେ ଏବେ। ଆଉ ଏଠି ପ୍ରଶ୍ନ ଉଠୁଛି, ପ୍ରଥମ କଥା ଯଦି ମ୍ୟୁନିସିପାଲିଟି ଯଦି କରିନି ଏବେ ସଜାଡ଼ିବେ କେମିତି କହୁଛନ୍ତି? ତା'ପରେ ଦ୍ୱିତୀୟ ପ୍ରଶ୍ନ ଉଠୁଛି, ବଡ଼ ପ୍ରଶ୍ନ ଉଠୁଛି, ବିଏମ୍ସି କମିଶନର ବିଏମ୍ସି ଜୁଡ଼ିସିଆରି ଭିତରେ, ବିଏମ୍ସି ପରିଧି ଭିତରେ, ବିଏମ୍ସି କମିଶନରଙ୍କ ବିନା ନଲେଜ୍ରେ କେମିତି ୱାଟର ଏଟିଏମ୍ ଯେ ନିର୍ମାଣ ହୋଇଗଲା, ବିଏମ୍ସି ଲି ତଥ୍ୟ ଦେଉଛନ୍ତି ଆମେ ସେମାନେ ନିର୍ମାଣ କରିନୁ। ଏହା ବାବଦରେ ନିଶ୍ଚିତ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଏହା ଭିତରେ ବଡ଼ ଦୁର୍ନୀତି ବି ସାମ୍ନା ଆସୁଛି। ତାକୁ ନିଶ୍ଚିତ ରୂପେ ଆମେ ରିପେୟାର ପାଇଁ ଟେକ୍ଅପ୍ କରିବୁ। ଆମର 15-20 ନୂଆ ୱାଟର ପଏଣ୍ଟସ୍ ମଧ୍ୟ ଟାଉନ୍ରେ ହେବ। PHDକୁ ଅଲରେଡ଼ି ଆମେ ଇଣ୍ଟିମେସନ୍ ଦେଇସାରିଲୁ, କମିଂ ଆମର ଯେଉଁ ଅପକମିଂ ଖରା ଦିନ ଅଛି ତାକୁ ନଜର ରଖିକି ଷ୍ଟ୍ରାଟେଜିକ୍ ଲୋକେସନ୍ରେ ନ୍ୟୁ ୱାଟର ପୋଷ୍ଟ ମଧ୍ୟ ହେବ। ଅର୍ ଯେଉଁ ଏକ୍ଜିଷ୍ଟିଂ ଯେଉଁଟା ରିପେୟାର ଅଛି ସେଇଟା ଆମେ ଯେତେ ଶୀଘ୍ର ହୋଇପାରିବ ଟେକ୍ଅପ୍ କରିବା ପାଇଁ ଡାଇରେକ୍ସନ୍ ମଧ୍ୟ ଦିଆହେଇଛି। କୋମାରେ ୱାଟର ଏଟିଏମ୍, ସହରର ଜଳକଷ୍ଟ ଏଡ଼ାଇବା ପାଇଁ 2 ବର୍ଷ ତଳେ ବିଭିନ୍ନ ସ୍ଥାନରେ ୱାଟର ଏଟିଏମ୍ ଉଦ୍ଘାଟନ କରାଗଲା, ମାତ୍ର କିଛି ଦିନ ପରେ ଏହା ଅଚଳ ହୋଇପଡ଼ିଲା। ମରାମତି ପାଇଁ କାଗଜ କଲମରେ ଖର୍ଚ୍ଚ ହୋଇଛି 1,00,000 ଟଙ୍କା। ଫଳରେ ୱାଟର ଏଟିଏମ୍କୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି ଅଞ୍ଚଳବାସୀ। ଆଜ୍ଞା, ୱାଟର ଏଟିଏମ୍ ତ ଅଛି, ଥିଲା 3-4 ଖଣ୍ଡେ ହେଇଥିଲା ବୋଧେ, ମୋର ସେଇଟା ମନେ ପଡ଼ୁନି, କିନ୍ତୁ ହେଇଥିଲା, କିନ୍ତୁ ନଷ୍ଟ ପାଣି ବେଶୀ ନଷ୍ଟ ହେଲା ଏବଂ ଅଳ୍ପ ଦିନ ଭିତରେ ଖରାପ ହେଇଗଲା। ସେ ଖରାପ ହେଲା ପରେ ଗଭର୍ଣ୍ଣମେଣ୍ଟ ଲେଖିଦେବା ପରେ ସେ ରିପେୟାର କଲେ, ରିପେୟାର କଲି ବୋଲି କହିଲେ, କାଗଜ ରିପେୟାର ହେଲା କିନ୍ତୁ କୌଣସି ପ୍ରକାର ରିପେୟାର ହେଇନି, 1,00,000 ଟଙ୍କା ସେଥିରେ ଖର୍ଚ୍ଚାନ୍ତ ହେଲା। ଗଭର୍ଣ୍ଣମେଣ୍ଟ କାମ କରୁଛନ୍ତି କିନ୍ତୁ ସବୁ ଯାକ କାମ ଏମିତି ହେଉଛି ଯେଉଁଟାକି ଅଳ୍ପ ଦିନ ପାଇଁ କାମ କରୁଛି ତା'ପରେ ବନ୍ଦ ହେଇଯାଉଛି, ଏବଂ ଟଙ୍କା ଆମର ଗଭର୍ଣ୍ଣମେଣ୍ଟର କ'ଣ ଲୋକ ଜନସାଧାରଣ କ'ଣ ସମସ୍ତଙ୍କ ଟଙ୍କା ନଷ୍ଟ ହେଉଛି। ଗୋଟିଏ ପଟେ ୱାଟର ଏଟିଏମ୍ କାହାର ଏହାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଅନ୍ୟପଟେ ସୁବିଧା ପାଇବାରୁ ବଞ୍ଚିତ ସହରବାସୀ। ତେବେ କାହା ସ୍ୱାର୍ଥରେ 1,00,000 ଟଙ୍କା ବ୍ୟୟରେ ଏହି ୱାଟର ଏଟିଏମ୍ ନିର୍ମାଣ କରାଯାଇଥିଲା ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନଚିହ୍ନ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।